ଦେଖନ୍ତୁ ସାଙ୍ଗମାନେ, ମୁଁ ପୋଟଳ ଆଳୁ ମସଲା ଦେଇକି ଆଜି ଭାଜିବି। ପ୍ରଥମେ ପୋଟଳ ଆଳୁକୁ ଭଲ ଭାବରେ କାଟିକି ଭଲ ଭାବରେ ଧୋଇ ଦେଇଛି। ତାପରେ କଢ଼େଇ ବସେଇଦେଲି, ତାପରେ ତେଲ ପକାଇଦେଲି। ପୋଟଳ ମୁଁ ଆଗ ଭାଜିଲି। ତା ଉପରେ ଦେଖନ୍ତୁ ଟିକେ ଲୁଣ ପକାଇଦେଲି, ଆଉ ପୋଟଳ ଜଲ୍ଦି ଭାଜି ହେଇଯିବ। ଏବେ ଦେଖନ୍ତୁ, ପୋଟଳ ଅଧା ଭାଜି ହେଲା ବେଳକୁ ଆଳୁ ପକାଇଦେଲି। ଦେଖନ୍ତୁ, ପୋଟଳ ଆଳୁକୁ ଭଲ ଭାବରେ ଭାଜିବେ। ପୋଟଳ ଆଳୁ ଭଲ ଭାବରେ ଭାଜି ହେଲେ ହିଁ ତା ଟେଷ୍ଟଟା ଜଣାପଡ଼ିବ। ଏବେ ଦେଖନ୍ତୁ, ପୋଟଳ ଆଳୁ ଭଲସେ ଭାଜି ହେଇଗଲା। ମସଲା ଦେଇଦେବି। ମସଲାରେ ମୁଁ ପିଆଜ, ଅଦା, ରସୁଣ, ଜିରା, ଟମାଟୋ ଆଉ ଶୁଖିଲା ଲଙ୍କା 2ଟା ନେଇଥିଲି। ଏବେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଲୁଣ ମୁଁ ପକାଇଦେଲି, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ପକାଇଦେଲି। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ, ଦେଖନ୍ତୁ, ଭଲ ଭାବରେ ତାକୁ ପାଣି ଦେଇଦେଲି। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ସିଝିଲେ ଛାଡ଼ିଦେବେ। ଅଳ୍ପ ପାଣି ଦେବେ, କାରଣ ଏଇଟା ଭଜା ଭଳିଆ ରହିବ ନା, ବେଶୀ ପାଣି ଦେଲେ ସିଝିକି କାଦୁଅ ଭଳିଆ ପୁରା ହେଇଯିବ। ଏବେ ଦେଖନ୍ତୁ, ଟିକେ ମୁଁ ଗରମ ମସଲା ପକାଇଦେଲି। ଏବେ ଦେଖନ୍ତୁ, ପୁରା ପାଣି ମରି ଆସିଲାଣି। ପୁରା ସିମ୍ କରିଦେବେ। ଏବେ ଦେଖନ୍ତୁ, ପୁରା ଧୀରେ ଧୀରେ କରି ତାକୁ ପୋଡ଼ ପୋଡ଼ କରିକି ଭାଜିବେ। ଏବେ ଦେଖନ୍ତୁ, ମୁଁ ପୁରା ସିମ୍ କରିଦେଇଛି, ବାସ୍। ଏବେ ଦେଖନ୍ତୁ, ପୁରା ପାଣି ମରିଗଲା, ମୁଁ ପୁରା ସିମ୍ରେ ଅଛି। ଏବେ ଦେଖନ୍ତୁ, ପୁରା ଦେଖନ୍ତୁ ପୋଡ଼ ପୋଡ଼ କରି କେମିତି ଭାଜି ହେଇଛି। ବହୁତ ଟେଷ୍ଟ ଲାଗେ। ଆପଣ ପିଠାରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଦେଖନ୍ତୁ, ବହୁତ ଆପଣଙ୍କୁ ପସନ୍ଦ ଜଲ୍ଦି